ହଉ ମୁଁ ପଳେଇବି, ଆପଣ ତ ଯିବି ମୁଁ ବି ଯିବି ଆଉ ଆଇବ ବହୁତ ପରେ ଟୋଟାଲ ବହୁତ ଦୁଇଟା ସୁଦ୍ଧା ପଥର ପହଞ୍ଚିବାର ଅଛି। ଫୁଲ୍ ପାଣି ବାହାରୁଛି ତମେ ମତେ ପନିସମେଣ୍ଟ ଦଉଛ ନା କଣ? ମୁଁ ଅନୁଇଙ୍ଗିରି ମୋଟା ଲୋକ ରଖୁଛି ମୋ ଘଟାରେ। ଆମର ଶହେ ଅଶୀରେ ଦିଆହେଇଛି ଏବେ ଏଇଟା ସାତ ସାତ ମିଟର ସିନା କୋଡ଼ିଏ ପଡ଼ିବ। ତମେ ମତେ ପନିସମେଣ୍ଟ ଦଉଛ ନା କଣ? ମୁଁ ଅନୁଇଙ୍ଗିରି ମୋଟା ଲୋକ ରଖୁଛି ମୋ ଘଟାରେ। ଠିକ୍ ଲାଗିଲା ତ ଆମେ ଫୁଲ ଲାଗିଲା ଯେତେ ମଟର ରନିଂ ହବ ୟାଠୁ ଆହୁରି ସ୍ପିଡ଼ ବାହାରିବ। ରନିଂ ହେଲା ପରେ ମଟର ଯେଉଁ ପର୍ଯ୍ୟନ୍ତ ସ୍ପିଡ଼ ନ ହେଇଛି ସେ ପାଣି କେତେ ଭଲ ଦେବ ନାହିଁ। ଠିକ୍ ଅଛି, ଆମ କହିବା ମତଲବ ନଡ଼ିଆ ଖାଇବା ଖାଲି, ଆଉ ଗୋଟେ ରହିଲା ଆମମାନଙ୍କ ତରଫରୁ ମୋର ଆମର କେତେ ପାଣି ଯୋଗାଇ ପାରୁଛି ସେଟା ଦେଖନ୍ତୁ। ଆପଣଙ୍କର ଆଠ ଇଞ୍ଚିଆ କରିଛନ୍ତି ବା? ହଁ ସାତ ଇଞ୍ଚିଆ, ସାତ ଇଞ୍ଚିଆ ଆଉ।
ଆସିଥାନ୍ତେ ମୋତେ କହିଥିଲେ ମିଶିକି ନେଇକି ପଳାଇଥାନ୍ତେ।